ଘର ଆଗରେ କୌଣସି ଜାଗାରେ ବା କୌଣସି ଖାଲରେ ଯଦି ମଇଳା ପାଣି ଜମା ହୋଇ ରହେ, ତାହେଲେ ଏହା ବାସ୍ତୁ ଦୋଷ ସୃଷ୍ଟି କରିଥାଏ ଏବଂ ଯଦି ଏହା ପଶ୍ଚିମ ଦିଗରେ ରହିଥାଏ, ତେବେ ଘରେ ଧନ କମିବାର ସମସ୍ୟା ଦେଖା ଦେଇଥାଏ ଏବଂ ଏହା ସହିତ ଗୃହକର୍ତ୍ତାଙ୍କର ନାଁ ମଧ୍ୟ ଖରାପ ହେବାର ସମ୍ଭାବନା ଥାଏ। ତେଣୁ ଯଦି ଘର ଆଗରେ କୌଣସି ଜାଗାରେ ଖରାପ ପାଣି ବା ମଇଳା ପାଣି ଜମା ହୋଇ ରହୁଛି, ତାକୁ ତୁରନ୍ତ ସଫା କରିଦିଅନ୍ତୁ। ଦ୍ୱିତୀୟରେ ଅଛି, ଘର ଆଗରେ ପଥର ଜମା ହେବା ମଧ୍ୟ ବାସ୍ତୁ ଅନୁସାରେ ଅନୁକୂଳ ନୁହେଁ। ଏହା ଘରର ସଦସ୍ୟଙ୍କର ଉନ୍ନତିରେ ବାଧା ଆଣିଥାଏ। ତେଣୁ ଘର ଆଗରୁ ପଥର ଗଦା ହଟାଇ ଦିଅନ୍ତୁ। ତୃତୀୟରେ ଅଛି, ଯଦି ଘର ଆଗରେ କୌଣସି କଣ୍ଟା ଜାତୀୟ ଗଛ ଅଛି, ତେବେ ତାର ଅର୍ଥ ଆପଣଙ୍କ ବିରୋଧୀଙ୍କ ସଂଖ୍ୟା ବଢୁଛି। ଏହା ପାରିବାରିକ ଜୀବନରେ ମଧ୍ୟ ମତଭେଦ ସୃଷ୍ଟି କରିଥାଏ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଏଥିପାଇଁ କଣ୍ଟା ଜାତୀୟ ଗଛ ଘର ଆଗରେ କଦାପି ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଘର ଆଗରେ କ୍ଷୀର ବାହାରୁଥିବା ଗଛ, ଯେପରି ଅମୃତଭଣ୍ଡା, ସେପରି ଗଛ ଘର ଆଗରେ ରଖିବା ଉଚିତ ନୁହେଁ। ଘର ଆଗରେ ଡଷ୍ଟବିନ୍ ରହିବା ମଧ୍ୟ ଠିକ ନୁହେଁ। ଏହା କଷ୍ଟ ଦେଇଥାଏ। ଏହାକୁ ଘରର ସାଇଡରେ ରଖନ୍ତୁ। ବିଜୁଳି ଖୁଣ୍ଟ ଘରର ମୁଖ୍ୟ ଦ୍ୱାର ଆଗରେ ରହିବା ଦ୍ୱାରା ଉନ୍ନତିରେ ବାଧା ଆଣିଥାଏ। ତେଣୁ କେବେ ବି ବିଜୁଳି ଖୁଣ୍ଟର ସାମ୍ନାରେ ଘରର ମୁଖ୍ୟ ଦ୍ୱାର ବନାନ୍ତୁ ନାହିଁ। ଘର ଆଗରେ ବଡ଼ ଝାମ୍ପୁଲା ଗଛ ବାସ୍ତୁ ଦୋଷ ସୃଷ୍ଟି କରିଥାଏ। ଏଥିପାଇଁ ଘର ଆଗରେ ଝାମ୍ପୁଲା ବଡ଼ ଗଛ, ଯେଉଁ ଗଛ ବହୁତ ବଡ଼ ହୋଇ ଝାମ୍ପୁଲା ହେଉଥିବ, ସେଭଳି ଗଛ ଲଗାନ୍ତୁ ନାହିଁ। ଘର ଉପରେ କୌଣସି ଲଟା ବୃକ୍ଷ ମାଡ଼ିବା ବାସ୍ତୁ ଦୋଷ ବିଚାର କରାଯାଏ। ବାସ୍ତୁ ଅନୁସାରେ ଏହା ଦ୍ୱାରା ବିରୋଧୀ ଓ ଶତ୍ରୁଙ୍କର ବୃଦ୍ଧି ହୋଇଥାଏ ଏବଂ ଘରର ଉନ୍ନତିରେ ମଧ୍ୟ ବାଧା ଆଣିଥାଏ। ଘରର ଆଗପଟରେ କୌଣସି ଲଟା ବୃକ୍ଷକୁ ଘରର ଉପରକୁ ଉଠିବାକୁ ଦିଅନ୍ତୁ ନାହିଁ। ଘର ଆଗରେ ବହୁତ ଓସାରିଆ ରୋଡ ମଧ୍ୟ ବାସ୍ତୁ ଦୋଷ ବିଚାର କରାଯାଏ। ଏହାଦ୍ୱାରା ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଘରର ସ୍ତ୍ରୀମାନଙ୍କୁ ମଧ୍ୟ ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ପରିବାରରେ ନିଜ ନିଜ ଭିତରେ ମନୋମାଳିନ୍ୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଥାଏ।